ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଠାକୁରଙ୍କ ଘରୁ। ଠାକୁରଙ୍କ ଅଶେଷ ଅଶେଷ କରୁଣା ସମସ୍ତଙ୍କୁ ମିଳୁ। ଆଉ ଆଜି ମୁଁ ଜଲ୍ଦି ଜଲ୍ଦି ଟିକେ ଗାଧେଇ ଠାକୁର ପୂଜା କରିଦେଇଛି, କାହିଁକିନା ଆଜି ମୋର ଝିଆରୀ ଆଉ ପୁତୁରା ଆସୁଛନ୍ତି। ସେଥିପାଇଁ ମୁଁ ଆଜି ଜଲ୍ଦି ଜଲ୍ଦି ପୂଜା କାମ ସାରି ଦେଉଛି। ଏ ଦେଖନ୍ତୁ, ମୋ ଝିଆରୀ ଆଉ ପୁତୁରା ଆସିକି ପହଞ୍ଚି ଗଲେଣି। ପହଞ୍ଚିକି ଅଲରେଡ଼ି ସେମାନେ ଯାଇଥିଲେ ଦୋକାନକୁ ଥଣ୍ଡା ଆଣିବା ପାଇଁ। ଆମ ସାନ ଟିକେ ଭାରି ଥଣ୍ଡା ପ୍ରିୟ। ଇଏ ହେଉଛି ମୋ ଭଉଣୀର ପୁଅ ଆଉ ଇଏ ହେଉଛି ମୋ ସାନ ଭଉଣୀର ଝିଅ। ତ ଝିଅର ଦେହ ଯେହେତୁ ଭଲ ନଥିଲା, ତାକୁ ଟିକେ ଡକ୍ଟର ଦେଖାଇବା ପାଇଁ ଆଣିଥିଲେ। ତ ସେଥିପାଇଁ ସେ ଦୁଇ ଜଣ ଯାକ ଟିକେ କହିଲେ, ଆସିଛନ୍ତି ତ ଆଉ ଟିକେ ମିମି ଘର ବୁଲିକି ପଳେଇବା। ଆଉ ଆଉ ବର୍ତ୍ତମାନ ଦେଖନ୍ତୁ, ଟିଫିନ୍ ଆସିଗଲା ପିଲାଙ୍କ ପାଇଁ। ମୋ ଝିଅର ସ୍କୁଲ ଟାଇମ୍ ହେଇଗଲାଣି, ସେ ସ୍କୁଲ ବାହାରିଲାଣି। ସେଥିପାଇଁ ସେ ଦୁଇ ଭଉଣୀ ଯାକ ସାଙ୍ଗ ହେଇକି ଏଠି ଖାଉଛନ୍ତି। ଏପଟରେ ଆମର ଅଶୋକ ଖାଉଛନ୍ତି। ଏଇଟା ଦେଖନ୍ତୁ, ଆମର ଏଠି ଯାଜପୁର ଟାଉନରେ ନୂଆ ଠୁଙ୍କା ପୁରୀ ଗୋଟେ ତିଆରି ହେଇଛି। ଅଟାରେ ସେ ପୁରୀଟାକୁ କରୁଛନ୍ତି। ବହୁତ ବଢ଼ିଆ ଥିଲା, କାହିଁକିନା ମୁଁ ନିଜେ ଖାଇଛି। ଆଉ ଆମ ଝିଅ ଏଠି ଟିକେ ହାଇ କରିଦେଉଛି। ଦେଖନ୍ତୁ, କ୍ୟାମେରା ଦେଖି ସେ ଟିକେ ହାଇ କରିଦେଉଛି। ମୋ ଝିଅର ଯେହେତୁ ସ୍କୁଲ ଟାଇମ୍ ହେଇଗଲାଣି, ସେ ଜଲ୍ଦି ଜଲ୍ଦି ଖାଇକି ବାହାରିବ ବୋଲି ପୁରା ବ୍ୟସ୍ତ ଅଛି। ଆଉ ଟିକେ ଅନେଇକି ହସି ଦେଉଛି। ଏଠି ମୁଁ ସାନକୁ ଖୋଜିଲା ବେଳକୁ କୁଆଡ଼େ ଗଲା, ଦେଖିଲା ବେଳକୁ ପୁଅ ଆମର ଘର ଭିତରେ ବସିକି, ଲୁଚିକି ଏଇଠି ବସିକି ଥଣ୍ଡା ପିଉଛି। ମୁଁ ଆସି ପଚାରିଲି, "କ'ଣ କରୁଛୁ?" ମୋତେ ସେ ଟିକେ ଥଣ୍ଡା ପିଇକି ଟିକେ ଦେଖେଇ ଦେଉଛି, "ମୁଁ ପା ଥଣ୍ଡା ପିଉଛି।" ଏତେ ସକାଳୁ କିଏ ଥଣ୍ଡା ପିଏ? ସେ କିନ୍ତୁ ଟିକେ ତା ମନ, ସେ ଯାହା ତାର ଇଚ୍ଛା ହେବ ସେଇଆ କରିବ। ସେ କାହା କଥା ଟିକେ ଶୁଣେନି ଆମର। ଆଉ ଇଏ ହେଉଛି ଆମର ମନୁଆ ବାବା ଗୋଲା। ଆମେ ତାକୁ ଶ୍ରଦ୍ଧାରେ ଗୋଲା ଡାକୁ ଆଉ ସମସ୍ତେ ତାକୁ ପୁପୁଲ ଡାକନ୍ତି। ତାଙ୍କ ଘରେ ବି ସମସ୍ତେ ପୁପୁଲ ଡାକନ୍ତି। ଯେହେତୁ ଆମ ଘରର ସବୁଠୁ ସାନ, ଇଏ ଭାରି ଗେହ୍ଲା। ଚାଲନ୍ତୁ, ମୁଁ ଏଇଠି ଟିକେ ଖାଇଦେବା। ଠାକୁର ପାଖରେ ପୂଜାପୂଜି ସରିଛି। ମୁଁ ବି ଏଠି ଆସିକି ଟିକେ ଖାଇଦେଲି। ଖାଇସାରିଲା ପରେ ଦେଖନ୍ତୁ, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆଉ ମୁଁ ଏଠି ଖାଇସାରିଲି। ଦେଖନ୍ତୁ, ଆମ ବାଳୁଙ୍ଗା ଖାଲି ଏ ଘରରୁ ସେ ଘରକୁ, ସେ ଘରରୁ ଏ ଘରକୁ ଖାଲି ଦୌଡ଼ୁଛି। ଗୋଟେ ଜାଗାରେ ସେ ସ୍ଥିର ହେଇକି ବସୁନି। ରିମୋଟଟା ଧରିକି ସେ ଘରୁ ଯାଇକି ଫ୍ୟାନ୍ ଟିପୁଛି, ଲାଇଟ୍ ଟିପୁଛି। ସେ ଦେଖୁଛି ଲାଇଟ୍ ଫ୍ୟାନ୍ ଠିକ୍ ଠାକ୍ ଚାଲିଛି କି ନାହିଁ। ଏ ଦେଖୁନାହାନ୍ତି କେମିତି ଅପରେଟିଂ କରୁଛି, ଅପ୍ ଡାଉନ୍ ଅପ୍ ଡାଉନ୍ ଲାଇଟ୍ଟାକୁ କରୁଛି। ତାକୁ ଟିକେ ଭଲ ଲାଗୁଛି ଆଉ ସେ ଟିକେ ଖୁସି ହେଇଯାଉଛି। ବର୍ତ୍ତମାନ ସେମାନଙ୍କର ଯିବା ସମୟ ହେଇଗଲା ଆଉ ସେ ବାହାରିଲେ ଯିବା ପାଇଁ। ଆରେ ବାବା, ରହ ରହ, ହାତ ଧରିକି ଯିବା। ଇଲୋ ହେଇଲୋ, ଦେଖୁଛନ୍ତି? ନା ନା, ସିଏ କାହା ହାତ ଧରିବନି। ସେ ଚାଲିଲା, ତା ମୁଣ୍ଡର ଉଙ୍କୁଣି କୁଣ୍ଡେଇ କୁଣ୍ଡେଇ ଚାଲିଲା। ବାଳୁଙ୍ଗା, ରହ ଟିକେ, ସାଙ୍ଗ ହେଇକି ଯିବା। ସିଏ ଶୁଣୁନାହିଁ। ହେଇ ଦେଖନ୍ତୁ, ସେ ପୁରାପୁରି ମାନେ ନିଜେ ସବୁ ଜିନିଷ କରିଦେଉଛି। ଦେଖୁନାହାନ୍ତି, ନିଜେ ନିଜେ ଯାଇକି ତାର ଜୋତା ପିନ୍ଧି ପକେଇବ ଏବେ। ହେଇ, ନିଜେ ନିଜେ ପାଦା ଜୋତା ଯାଇକି ପିନ୍ଧିଦେଲା। ତାକୁ ପିନ୍ଧେଇବା ଦରକାର ନାହିଁ। ଆମ ଝିଅକୁ ବରଂ ଦରକାର, କିନ୍ତୁ ତାକୁ ଦରକାର ନାହିଁ। ଯାହା ବି ହଉ, ପିଲାମାନେ କିଛି ସମୟ ପାଇଁ ଆସିଥିଲେ, ବହୁତ ଭଲ ଲାଗିଲା। ବର୍ତ୍ତମାନ ସେମାନେ ଯାଉଛନ୍ତି, ଟିକେ ଭଲ ଲାଗୁନି। ହେଇଲୋ, ପାଟିରେ ପେନ୍ ପୁରେଇଲାଣି। କିରେ, ପାଟିରେ ତାକୁ କ'ଣ ପୁରଉଛୁ? ଯାହା ହେଇଯାଉ, ସେ ତା ଥଣ୍ଡା ବୋତଲ ଛାଡ଼ିବନି। ହେଠି ଦେଖନ୍ତୁ, ତା ମଉସା ତାଙ୍କର ଡୋର୍ ଖୋଲିଦେଲେ। ସେମାନେ ଯାଇକି ବସିବେ। ଇଏ ଆଗରେ ତାକୁ ପୁରେଇଲେ, "ତୁ ଚାଲ।" ମନ ନାହିଁ ଛୁଆଟାର ବିଚରା ଯିବା ପାଇଁ, କିନ୍ତୁ ତାକୁ ଜବରଦସ୍ତ ଖାଲି ଗାଡ଼ିରେ ପୁରଉଛନ୍ତି। "ହଉ, ତୁ ଯା ବାବା, ତମ ଘରକୁ ପଳା, ପଳା, ପଳା।" ନା ଲୋ ମା, ସିଏ କାହିଁ ଯିବ? ହେଇ ଦେଖୁନାହାନ୍ତି କ'ଣ କରୁଛି? ଇରେ ଇଲୋ, ହାତ ଚାପି ହେଇଯିବ, ର ର ର। ନା, ସିଏ ନିଜେ ଗଲାନି, ଦିଦିକି ଆଗରେ ପଠେଇଦେଲା। ଦେଖନ୍ତୁ କୋଉଠି ସେ ଠିଆ ହେଇଛି। ତାର ଯିବାକୁ ଟୋଟାଲ ଇଚ୍ଛା ନାହିଁ, ଭିତରକୁ ଯାଉଛି। ଏ ରୋ ରୋ ରୋ, ତା ଗୋଡ଼ ଚାପି ହବ। ଆରେ ଆରେ, ଦେଖିଲେ, ସିଏ ପୁରା ଯିବାକୁ ତାର ଇଚ୍ଛା ନାହିଁ। ତା ମଉସା ଟିକେ କହିଦେଇଥିଲେ, "ରହ ବାବୁ", ସେ ରହିଯାଇଥାନ୍ତା। ଆଉ ବର୍ତ୍ତମାନ ଆମ ଝିଅ ଏଠି ବାଏ ବାଏ କରୁଛି। ଗୋଲା ଏଠି ମଉସା ମଉସା ହେଉଛି। ହେଇ ଦେଖନ୍ତୁ, ତା ମଉସାଙ୍କୁ ଟିକେ ଥଣ୍ଡାରେ ବାଡ଼େଇ ଦେଉଛି। ହଉ, ମୁଁ ପିଲାମାନଙ୍କୁ ବାଏ ବାଏ କରିଦେଲି। ପିଲାମାନେ ଏବେ ବାହାରିଲେ ତାଙ୍କର ଘରକୁ ଯିବା ପାଇଁ। ଯେହେତୁ ଆମର ପୁଅଟି ବହୁତ ଛୋଟ ଅଛି, ସିଏ ରହିପାରିବନି। ସେଥିପାଇଁ ତାକୁ ରଖିବି ହେବନି, କାହିଁକିନା ସେ ତା ମାଆକୁ ଛାଡ଼ିକି କେବେ ରହିନି। ଝିଅ ଆମର ରହିଯିବ, କିନ୍ତୁ ପୁଅ ରହିନି ତ, ସେଥିପାଇଁ ଟିକେ ଡର ଲାଗିଲା। ବର୍ତ୍ତମାନ ସେମାନେ ବାହାରିଲେ ଯିବା ପାଇଁ। ଆଉ ଛୁଆମାନେ କିଛି ସମୟ ପାଇଁ ଆସିଥିଲେ, ଯାଉଛନ୍ତି ଭାରି ପିଲାମାନେ, ଟିକେ ମନ ଦୁଃଖ ହେଉଛି। କ'ଣ କରିବା, ସେମାନେ ତ ତାଙ୍କ ଘରକୁ ଯିବେ ନା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ଆଉ ଗୋଟେ ମିଠା କମେଣ୍ଟ ଦେବା ପାଇଁ ଭୁଲିବେନି। ଯେହେତୁ ମୁଁ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, ମୁଁ କ'ଣ କେତେବେଳେ କହିଦେଉଛି ମୁଁ ନିଜେ ବି ଜାଣିପାରୁନି, କାହିଁକିନା ବ୍ଲଗ୍ ମୁଁ ନୂଆ ନୂଆ କରୁଛି। ସେଥିପାଇଁ କିଛି ଭୁଲ ହେଲେ କ୍ଷମା କରିବେ। Thank you for watching. Bye bye.